ଟପ୍ ଖବରକୁ ସ୍ୱାଗତ କରୁଛି ମୋନିଷା। ଆସନ୍ତୁ ନଜର ପକାଇବା କିଛି ବ୍ରେକିଂ ନ୍ୟୁଜ୍ ଉପରେ। ଠାକୁର ପୂଜା କରିବା ସମୟରେ କିଛି ମାଗିବା ବଦଳରେ କହିଦିଅନ୍ତୁ ଏହି ଦୁଇଟି ଶବ୍ଦ, ପୂରଣ ହେବ ସବୁ ମନସ୍କାମନା। ହିନ୍ଦୁ ଧର୍ମରେ ଭଗବାନଙ୍କୁ ପୂଜା କରିବାରେ ରହିଛି ଅନେକ ମହତ୍ତ୍ୱ। ସବୁ ଧର୍ମର ଲୋକ ଈଶ୍ୱରଙ୍କୁ ମନେ କରନ୍ତି। ଭଗବାନଙ୍କ ନାଁରେ କିଏ ଆଲ୍ଲାଙ୍କ ନାଁରେ ଓ ଆଉ କିଏ ଯୀଶୁଙ୍କ ନାଁରେ ଭଗବାନଙ୍କୁ ସ୍ମରଣ କରିଥାନ୍ତି। କିନ୍ତୁ ଯେଉଁ ଧର୍ମରେ ହେଉ କିମ୍ବା କେଉଁ ବ୍ୟକ୍ତି ହେଉ, ତାଙ୍କର ଶ୍ରଦ୍ଧା ନିଜର ଈଶ୍ୱରଙ୍କ ଉପରେ ହୋଇଥାଏ। ଏହି ବିଶ୍ୱାସ କାରଣରୁ ନିଜ ଈଶ୍ୱରଙ୍କୁ ଆରାଧନା କରିଥାନ୍ତି। ବହୁତ ଥରର ଲୋକ ପୂଜା କେଉଁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କରିଥାନ୍ତି ଓ ବହୁତ ଲୋକ ନିଜର ଦୈନନ୍ଦିନ ଜୀବନରେ ଶାନ୍ତି ପାଇବା ପାଇଁ ଏହି କାର୍ଯ୍ୟ କରିଥାନ୍ତି। ଭଗବାନଙ୍କୁ ପୁଷ୍ପ ଆଦି ସମର୍ପିତ କରାଯାଇଥାଏ, ଯାହା ପୁରାଣରେ ଶ୍ଲୋକରେ ଉପଯୋଗ କରାଯାଇଛି। ଶାସ୍ତ୍ର ଅନୁସାରେ ଶ୍ଲୋକ ଗୁଡ଼ିକ ଉପଯୋଗ ବଡ଼ କାର୍ଯ୍ୟ ଓ ଯଜ୍ଞ ଆଦି ପୂଜାରେ ବ୍ରାହ୍ମଣମାନେ କରିଥାନ୍ତି। ଯେବେ କେହି ଈଶ୍ୱରଙ୍କୁ ଭକ୍ତି କରିଥାଏ, ତେବେ ତାର ସବୁ ମନସ୍କାମନା ପୂରା ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଥାଏ କି ଯଦି କେଉଁ ବ୍ୟକ୍ତି ସଚ୍ଚା ମନରେ ଆରାଧନା କରେ, ତେବେ ଭଗବାନ ତାର ସବୁ ଇଚ୍ଛା ଗୁଡ଼ିକ ପୂରଣ କରନ୍ତି। ସେମିତି ସମସ୍ତେ ଚାହିଁଥାନ୍ତି କି ଜଲ୍ଦି ହିଁ ସେ ତାଙ୍କର ମନସ୍କାମନା ପୂରା କରିଦିଅନ୍ତୁ, ଯାହାଦ୍ୱାରା ତାଙ୍କ ଜୀବନରେ ସୁଖମୟ ହେଉ। ଆଜିକାଲିର ସମୟରେ ସମସ୍ତଙ୍କୁ ଧନ ପ୍ରତି ଇଚ୍ଛା ରହିଥାଏ। ଏହି କାରଣରୁ ଲୋକ ଧନର ପଛରେ ଦୌଡ଼ିଥାନ୍ତି। ଆଜିର ସମୟରେ କେଉଁ ଜିନିଷ ପାଇବାକୁ ହେଲେ ଧନର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏହି କଥା ସତ ଅଟେ କି ଯେଉଁ ଧନ ପଛରେ ଆମେ ଦୌଡ଼ିଥାଉ, ଯଦି ଆମ ଈଶ୍ୱରଙ୍କର ଆରାଧନା ଲଗାଇବା, ସେଇ ଧନ ଆମ ପଛରେ ଦୌଡ଼ିବ। ଯଦି ଆପଣ ସବୁଦିନ ପୂଜା କରୁଛନ୍ତି, ତେବେ ଆପଣଙ୍କୁ ଗୋଟିଏ କଥା ସବୁବେଳେ ମନେ ରଖିଥିବା ଉଚିତ କି ପୂଜା କରୁଥିବା ସମୟରେ ଈଶ୍ୱରଙ୍କୁ ଧନ ଦୌଲତ ମାଗିବା ନ କରନ୍ତୁ। ଏହି ସମୟରେ କେବଳ ଗୋଟିଏ ଶବ୍ଦ କହିବା ଉଚିତ, ଯାହା ଆପଣ ଭାବୁଛନ୍ତି ତାହା ଭଲ ହେଉ। ଆଉ ଯେଉଁ ଶବ୍ଦ ବିଷୟରେ କଥା ହେଉଛୁ, ତାହା ଗୋଟିଏ ସାଧାରଣ ଶବ୍ଦ ଅଟେ। ଏଥିପାଇଁ ଆପଣ ଯେବେ ବି ପୂଜା କରିବେ, ତେବେ ଈଶ୍ୱରଙ୍କୁ ଏହି କଥା କୁହନ୍ତୁ କି ହେ ଈଶ୍ୱର, ଆପଣଙ୍କ କୃପା ଦୃଷ୍ଟି ସର୍ବଦା ଆମ ଉପରେ ରହୁ। ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ଏହି ଶବ୍ଦ ବହୁତ ପ୍ରିୟ ଲାଗେ। ଏଥିପାଇଁ ସବୁ ବ୍ୟକ୍ତିଙ୍କୁ ଈଶ୍ୱରଙ୍କର ମନବାଞ୍ଛିତ ଫଳ ମିଳିବାରେ ସହଯୋଗ ହୁଏ। ଯିଏ ସଚ୍ଚା ମନରେ ଏହି ଶବ୍ଦକୁ କହିଦେବ, ସେ ଈଶ୍ୱର ଆଶ୍ରିତ ହୋଇ ରହିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।